ଚମ୍ପୁଆ ଜଯପଶରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ନମସ୍କାର, ଜୟ ମାତାରାଣୀ କେଡ଼ି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ପାଟନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ଚମ୍ପୁଆ ବ୍ଲକର ଜଯପଶି ଗ୍ରାମ ପଞ୍ଚାୟତର ଜଯପଶିଠାରେ କାରଗିଲ ଯୁଦ୍ଧ ସହିତ ସ୍ୱର୍ଗତ ବିନୟ କୁମାର ବିରୁଆଙ୍କ ସ୍ମୃତିରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ପାଟନା ବିଧାୟକ ଜଗନ୍ନାଥ ନାୟକ ଉଦ୍ଘାଟନ କରିଛନ୍ତି। ବ୍ୟୁରୋ ରିପୋର୍ଟ କେଡ଼ି ନ୍ୟୁଜ ଓଡ଼ିଆ।